অধ্যায় পাঁচের ভাগ সাত, এটা লাস্ট লেসন অধ্যায় পাঁচর। জীবাশ্ম ইন্ধন ব্যবহার কিপরি মিতব্যয়িতা অবলম্বন করিবা, সংরক্ষণ কিপরি করিবা। তেবে ফার্স্ট মু এথরে কহিবাকু চাহিবি যে জীবাশ্ম ইন্ধন আমি যেতেবেলে ডিসকশন করুছে সেতেবেলে আমি জানুছে যে সেথরে যাউচি কোইলা, পেট্রোলিয়াম এবং ন্যাচুরাল গ্যাস। কোইলা ও পেট্রোলিয়াম জাত পদার্থ হচ্ছে পারম্পরিক শক্তি উৎস এবং সেমানে নবীকরণ অযোগ্য। সরন্তি উৎস সেগুড়িক আমি বিজ্ঞানাগারে প্রস্তুত করে পারিবা না, তেণু সেগুড়িকর সংরক্ষণ আবশ্যক। কাহিঁকি না আম পরে যে জেনেরেশনস মানে আসবে সেই সেটা আহুরি কমি যাব, তেণু সেমানক ইউজেস আমার কর্তব্য হচ্ছে আমি তার ব্যবহারে মিতব্যয়িতা সেইপাই অবলম্বন করা দরকার। হিয়ার মু লাস্ট লেসন বি কহিলি প্রাকৃতিক গ্যাস হচ্ছে গোটি অণপারম্পরিক শক্তি উৎস, কিন্তু এহা এক নবীকরণ অযোগ্য। তেণু যেহেতু আমি রিসেন্টলি স্টার্ট করছি এটা ইউজ করা, মে বি জলদি ন সরিপারে কিন্তু সরব, সো সে মিতব্যয়িতা অবলম্বন করিবার আবশ্যকতা রয়েছে। তো কিপরি মিতব্যয়িতা অবলম্বন করিবা, কাহিঁকি করিবা, রিজন কোণ, সেইটা মু তম সহিত আজি ডিসকশন করিবাকু চাহুছি। ফার্স্ট কথা হচ্ছে দিজ থিংস আর ইউজড ইন অ লট, মানে আমি বহুল পরিমাণে ইউজ করুছে। ফার্স্ট কথা হচ্ছে বহুল পরিমাণে ইউজ হচ্ছে, বহুল পরিমাণে ব্যবহার। সেকেন্ড কথা হচ্ছে সমস্ত হচ্ছেন সরন্তি উৎস এবং নবীকরণ অযোগ্য, নুহে কি আমি এটা ডিসকশন বি করেছি। থার্ড কথা হচ্ছে কোইলা হোক বা পেট্রোলিয়াম হোক সেগুড়ি আমি কোণ কুচে সুনা কুচে ব্ল্যাক গোল্ড বলে কুচে। যদি ব্ল্যাক গোল্ড কুচে আমি তোমার সাথে ডিসকশন বি করলি কী ব্ল্যাক গোল্ড কুচে, অ্যান্ড দিস ইজ এ কোয়েশ্চিন অফ 3-4 মার্কস, মু সেটা ডিসকশন মধ্যে করেছিলি। তো যেহেতু বহুল মাত্রায় ব্যবহার হচ্ছে এবং দ্রুত হারে বৃদ্ধি বি পাচ্ছি ব্যবহারটি, তেণু কিন্তু এইটা আমি বিজ্ঞানাগারে প্রস্তুত হয়ে পারিব না, কাহিঁকি না এটা ন্যাচুরাল উপায়ে হাজার হাজার বর্ষ ধরে শিলারন্ধ্রে রহিলা পরে অত্যধিক তাপ চাপ এবং অম্লজান অভাবে প্রস্তুত হচ্ছে এই জীবাশ্ম ইন্ধন গুড়িক, তেণু বিজ্ঞানাগারে প্রস্তুত করি হব না, ঠিক আছে। তো এই পয়েন্ট গুড়িকরে তুমি মানে কোণ কোণ লেখিব সেগুড়িক মনে রখ সংক্ষিপ্ত আকারে কিপরি লেখ। এক তো বহুল পরিমাণে ব্যবহার এবং এহা দিনকু দিন বৃদ্ধি পাচ্ছি, দুই রে হচ্ছে এহা এক সরন্তি উৎস এবং নবীকরণ অযোগ্য, তেণু এগুলিকে থরে সরিগলে আমি এহাকু পুনর্বার পাইপারিবা না, কাহিঁকি না এহাকু বিজ্ঞানগারে প্রস্তুত করি হব না। এবং সবু জিনিসের প্রায় আমি কোইলা পেট্রোলিয়াম জাত পদার্থ ইউজ করছি, তেমন এখন ব্ল্যাক গোল্ড মধ্যে করছি, ইট ইজ ভেরি ভেরি ভ্যালুয়েবল। এগুড়িকর পরিমাণ মধ্যে সীমিত, যেটা সরন্তি উৎস বলে মধ্যে মু কহি সারিলিনি, কিছু বর্ষ পরে সরিযিব, অ্যান্ড ইট ইজ আওয়ার ডিউটি ফর আওয়ার নেক্সট জেনারেশনস টু কম, আমি তাঁক পাইঁ বি এগুড়িক রখিবা কথা, কাহিঁকি না এহা নবীকরণ অযোগ্য। তো মানব সমাজ কোণ হব, গোটে ঘোর সংকট সেতবে আসব, যদি আমি অণপারম্পরিক শক্তি উৎস কিছু রখি নথিবা, ইয়ার সবস্টিচ্যুট কিছু যদি রখি নথিবা, তেবে এগুড়িক আমার সরিযিব, আউ আমার যে পিঢ়ি দর পিঢ়ি পরে আসব সেমানে জমা বি ভেরি ভেরি ডিফিকল্ট সিচুয়েশন সেমানে ফেস করবে। তেণু মানব সমাজ যেহেতু এহা উপরে বহুত নির্ভরশীল, সেইপাই বহুত সমস্যার সম্মুখীন হব, তেণু এগুড়িক এহা ছড়া কোণ হচ্ছে যে বহুল পরিমাণে ইউজ হচ্ছে তার আফটর ইফেক্টস বি আমি ডিসকশন টিকে করিবা। আফটর ইফেক্টস গুড়িক হচ্ছে ফার্স্টরে তোমার আসব, যেহেতু এগুড়িক সবু আমার রাসায়নিক কম্পাউন্ডস গুড়ো কেমিক্যাল কম্পাউন্ড এগুড়িক, তো এগুড়িক জাড়িবা দ্বারা ফার্স্ট কথা হচ্ছে আমার বায়ু প্রদূষণ হচ্ছে, ঠিক আছে, বায়ু প্রদূষণ হল। তা ছড়া আমার সবুজ কোটরী প্রভাব গোটি এভরি প্রভাব যেটার কি আমার যে তাপমাত্রাটা রাতে পৃথিবী থা হলে তাপমাত্রা থ
ଥଣ୍ଡା ହେଇଯିବା କଥା, କିନ୍ତୁ ଦେଖିବ ଆଜିକାଲି ରାତିରେ ଆଉ ରାତିଟା ଥଣ୍ଡା ଲାଗୁନି, ଦିନବେଳାଟା ବି ଗରମ ଲାଗୁଛି, ରାତିରେ ଯେଉଁ ବିକିରଣ ଯେଉଁ ଆମେ ହିଟ୍ ଅବଜର୍ଭ କରୁଛେ ଆର୍ଥଟା, ସେଇଟା ରେଡିଏଟ୍ କରିଦେବା କଥା, ମାନେ ବାୟୁମଣ୍ଡଳକୁ ଏଗେନ୍ ଛାଡ଼ିଦେବା କଥା। କିନ୍ତୁ ଆମର ଯେଉଁ ବାୟୁ ପ୍ରଦୂଷଣ ହେଇକି ରହୁଛି, ବାୟୁ ଯେହେତୁ ପ୍ରଦୂଷିତ ଅଛି, ବାୟୁ ଆଉ ସେ ଟେମ୍ପରେଚର୍ଟିକୁ ନେଇପାରୁନାହିଁ, ତେଣୁ ଏଗେନ୍ ସେଇଟା ଆର୍ଥକୁ ଫେରି ଆସୁଛି, ଆମ ଭୂପୃଷ୍ଠକୁ ଫେରି ଆସୁଛି। ତେଣୁ ଆମର ଆଟମୋସ୍ଫିୟରଟାର ଟେମ୍ପରେଚର ଅଲ୍ଟିମେଟଲି ରାତିରେ ମଧ୍ୟ ବଢ଼ିକି ରହୁଛି। ଏହାକୁ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ କୁହାଯାଏ। ତେଣୁ ତାର ଲଙ୍ଗ୍ ଟର୍ମ ଇଫେକ୍ଟଟା କ'ଣ ହେଲା, ଆମର ଗ୍ଲୋବାଲ୍ ୱାର୍ମିଂ ବା ଚାରିଆଡ଼େ ପୃଥିବୀର ତାପମାତ୍ରା 2 ଡିଗ୍ରୀରୁ 3 ଡିଗ୍ରୀ ବଢ଼ିକି ରହୁଛି ସବୁବେଳେ, ୱିଚ୍ ଇଜ୍ କଲ୍ଡ ଗ୍ଲୋବାଲ୍ ୱାର୍ମିଂ, ୱିଚ୍ ଇଜ୍ ଅ ଆଫ୍ଟର ଇଫେକ୍ଟ ଅଫ୍, ଏଇଟା ଗୋଟିଏ ଆଫ୍ଟର ଇଫେକ୍ଟ ଅଫ୍ ଦିଜ୍ ଥିଙ୍ଗସ୍, ଯେଉଁ ପେଟ୍ରୋଲିୟମ୍ ଜାତ ବା କୋଇଲା ଜାତ ଆମେ ଇନ୍ଧନ ହଉ, କଳକାରଖାନା ହଉ, ଯାହା ବି ହଉ, ଯେଉଁଠି ୟୁଜ୍ କରୁଛେ, ସେଠୁ ଯେଉଁ ବାୟୁ ପ୍ରଦୂଷଣ ହେଲା, ତା ଫଳରେ ସବୁଜ କଟରୀ ପ୍ରଭାବରେ ଆମର ଗ୍ଲୋବାଲ୍ ୱାର୍ମିଂ ହେଲା, ସବୁ ରିଲେଟେଡ୍ ଇଣ୍ଟର ରିଲେଟେଡ୍, ଠିକ୍ ଅଛି। ଲୋକମାନଙ୍କର ବାୟୁ ପ୍ରଦୂଷଣ ହେଲେ ଶ୍ୱାସକ୍ରିୟା ଜନିତ ରୋଗ ହବ, ତାପମାତ୍ରା ବଢ଼ିଲେ ଆମେ ଆହୁରି ଏସି ୟୁଜ୍ କରିବା, ଏସି ଟେମ୍ପରେଚର କମେଇବା ପାଇଁ ୟୁଜ୍ କରାହେଉଛି, ଫ୍ରିଜ୍ ୟୁଜ୍ କରାହେଉଛି, ଏଗୁଡ଼ିକ ଆଗରୁ ତ ଦରକାର ପଡ଼ୁନଥିଲା, ଦରକାର ପରିବଡ଼ କାରଣ ହେଉଛି ସବୁଜ କୋଟରୀ ପ୍ରଭାବ, ଗ୍ଲୋବାଲ୍ ୱାର୍ମିଂ। ତେଣୁ ସେଗୁଡ଼ିକ ୟୁଜ୍ କରିବା ଦ୍ୱାରା ଏଗେନ୍ ଆମର ଆହୁରି ବାୟୁ ପ୍ରଦୂଷଣ ହେଉଛି ଏବଂ ସବୁଜ କୋଟରୀ ପ୍ରଭାବ ମଧ୍ୟ ବୃଦ୍ଧି ପାଉଛି ଏବଂ ଆହୁରି ଗ୍ଲୋବାଲ୍ ୱାର୍ମିଂ ହେଉଛି। ଆମର ଯେଉଁ ଗ୍ଲେସିୟର୍ସ ଗୁଡ଼ିକ ହେଉଛି ସେଗୁଡ଼ିକ ମେଲ୍ଟ ହେଉଛି, ଆଣ୍ଟାର୍କଟିକାର ପାଣି ଆମର ଆଇସ୍ ଯେଉଁ ଅଛି ସେଠି ବରଫ ଅଛି, ସେଗୁଡ଼ିକ ତରଳୀକୃତ ହୋଇ ପାଣି ସମୁଦ୍ର ପାଣିରେ ମିଶିଯାଉଛି, ତାହେଲେ କ'ଣ ହେବ, ସମୁଦ୍ରର ପାଣିର ବି ଲେଭେଲ୍ ଅଧିକ ହେଲା, ତେଣୁ ଅଧିକରୁ ଅଧିକ ଲ୍ୟାଣ୍ଡ ମାସ୍ ତଳକୁ ଯିବ, ଷ୍ଟାର୍ଟ କରିବ, ସୁନାମି ହେବ, ଭୂମିକମ୍ପ ହେବ, ଏଇ ସବୁ ପ୍ରକାର ଯେଉଁ ନ୍ୟାଚୁରାଲ କ୍ୟାଲାମିଟି, ଷ୍ଟର୍ମ, ଫେମିନ୍, ଏଗୁଡ଼ାକ ସବୁ ଯେଉଁ ଦେଖାଯାଉଛି, ସେଗୁଡ଼ିକ କେବଳ ରିଜନ୍ ହେଉଛି ଏଗୁଡ଼ିକର ବହୁଳ ମାତ୍ରାରେ ବ୍ୟବହାର। ଫାର୍ଷ୍ଟ କଥା ହେଉଛି ଏଗୁଡ଼ିକ ସରିଯିବ, କିନ୍ତୁ ଯଦି ନ ବି ସରୁଛି ଏଗୁଡ଼ିକର ବହୁଳ ପରିମାଣରେ ବ୍ୟବହାର ଫଳରେ ଏସବୁ ଆଫ୍ଟର ଇଫେକ୍ଟସ୍ ଗୁଡ଼ିକ ଆମକୁ ସମ୍ଭାଳିବାକୁ ପଡ଼ୁଛି। ସେଥିପାଇଁ ଏଗୁଡ଼ିକର ବ୍ୟବହାରରେ ସଂଯମତା ଓ ମିତବ୍ୟତା ଅବଲମ୍ବନ କରିବାଟା ନିତ୍ୟାନ୍ତ ଜରୁରୀ, ନହେଲେ ଜୀବଜଗତ ସଙ୍କଟମୟ ପରିସ୍ଥିତିର ସମ୍ମୁଖୀନ ହୋଇପାରେ। ତେଣୁ ସେ ଜୀବାଶ୍ମ ଇନ୍ଧନର ସଂରକ୍ଷଣ ପାଇଁ ବା ଫସିଲ୍ ଫୁଏଲ୍ର ସଂରକ୍ଷଣ ପାଇଁ ଆମର କ'ଣ କରିବା ଦରକାର, ଆମର ଭାରତରେ ଗୋଟିଏ PCRA ବୋଲି ଗୋଟିଏ ସଂସ୍ଥା ଅଛି। PCRAର କାମ ହେଉଛି PCRA, P ଫର୍ ପେଟ୍ରୋଲିୟମ୍, C ଫର୍ କନ୍ଜର୍ଭେସନ୍, R ଫର୍ ରିସର୍ଚ୍ଚ, A ଫର୍ ଆସୋସିଏସନ୍। ଏହି ସଂସ୍ଥାରେ ସେମାନେ PCRA ପେଟ୍ରୋଲିୟମ୍ କନ୍ଜର୍ଭେସନ୍ ରିସର୍ଚ୍ଚ ଆସୋସିଏସନ୍ରେ ସେମାନେ ପେଟ୍ରୋଲ ଓ ଡିଜେଲ ଯେଉଁଗୁଡ଼ାକ ପାରମ୍ପରିକ ଶକ୍ତି ଉତ୍ସ ସେଗୁଡ଼ିକର ବ୍ୟବହାର କିପରି ସୀମିତ କରାଯାଇପାରିବ ଏବଂ ତା'ର ସବଷ୍ଟିଚ୍ୟୁଟ୍ ରୂପେ କ'ଣ କ'ଣ ୟୁଜ୍ କରାଯାଇପାରିବ ସେଥିପାଇଁ ଲୋକମାନଙ୍କୁ ଆୱେର୍ କରାଯାଉଛି ଏବଂ ଜନସାଧାରଣ ପାଖରେ ସେସବୁ ସବଷ୍ଟିଚ୍ୟୁଟ୍ ଗୁଡ଼ାକ କିପରି ସହଜ ଭାବରେ ପହଞ୍ଚିବ ସେ ସିଷ୍ଟମ୍ ଅବଲମ୍ବନ କରାଯାଉଛି। ଯେମିତିକି ଆମର ଆଗରୁ LPG ବା CNG ଏତେ ବହୁଳ ପରିମାଣରେ ୟୁଜ୍ କରାଯାଉନଥିଲା, କିନ୍ତୁ ଆଜିକାଲି ବହୁଳ ପରିମାଣରେ ଏହାର ୟୁଜ୍ କରାଯାଉଛି, ଯଦ୍ୱାରା ଇଲେକ୍ଟ୍ରିକ୍ କାର୍ ବି ଆସୁଛି, ଯଦ୍ୱାରା କି କ'ଣ ହେବ ନା ଆମେ ପେଟ୍ରୋଲ, କୋଇଲା ଏସବୁ ଇନ୍ଧନ ଗୁଡ଼ିକର ୟୁଜେସ୍ ବନ୍ଦ କରିବା। ଷ୍ଟୋଭ୍ ଜାଳିଲା ବେଳେ ଆମେ କ'ଣ କରିବା, ଯେତିକି ଉତ୍ତାପ ଦରକାର ସେତିକି ଅନୁଯାୟୀ ତାକୁ ରେଗୁଲେଟର ମୋଡ଼ିବା। ତା ଛଡ଼ା ଗ୍ୟାସ୍ ଚୁଲାରେ ବି ସେମ୍ ଜିନିଷ, କୋଇଲା ଚୁଲି ବ୍ୟବହାର କରିବା ନାହିଁ, ଆଉ ଆଇରନ୍ ବି ଆଜିକାଲି ତୁମେ ଦେଖିଥିବ କୋଇଲା ଆଇରନ୍ ବି ଦେଖୁଥିବ, ଇସ୍ତ୍ରୀ କରନ୍ତି ଯେଉଁମାନେ ଇସ୍ତ୍ରୀ ଦିଆଯାଏ ସେମାନେ କୋଇଲା ଦେଇକି ସେମାନେ ଇସ୍ତ୍ରୀ କରନ୍ତି, ସେ କୋଇଲା ଦ୍ୱାରା ସେମାନେ ବିଦ୍ୟୁତ ଯଦି ଦିଆଯିବ ତାହେଲେ କୋଇଲା ବାୟୁ ପ୍ରଦୂଷଣ ହେବନି, ବିଦ୍ୟୁତ ଦ୍ୱାରା ସେମାନେ ଇସ୍ତ୍ରୀ କରିବେ। ଏଇଟା ଗୋଟେ ମୁଁ ଛୋଟ ଏକ୍ସାମ୍ପଲ୍ ଦେଲି, ଏହିଭଳି ବିଭିନ୍ନ ଜିନିଷ ଅଛି। ଟୋଟାଲି କୋଇଲା ଚୁଲି ବି ୟୁଜ୍ ହେବାଟା ବି ବନ୍ଦ ହୋଇଗଲାଣି, ଲୋକମାନେ ସିଲିଣ୍ଡର ହିଁ ୟୁଜ୍ କରୁଛନ୍ତି, ହ୍ୱିଚ୍ ଇଜ୍ LPG। ନେକ୍ସଟ ହେଉଛି ଲଣ୍ଠନ ଯଦି ବ୍ୟବହାର କରୁଛ ତା ବଦଳରେ ଆମେ ବ୍ୟାଟେରୀ ଚାଳିତ ଯେଉଁଟା ରିଚାର୍ଜେବଲ୍ ବ୍ୟାଟେରୀ ଚାଳିତ ପେଟ୍ରୋଲ ଆମର ଇଏ ଲାଇଟ୍ ଆସିଗଲାଣି,
ରିଚାର୍ଜେବୁଲ ଟର୍ଚ୍ଚ ଆସିଗଲାଣି। ତାପରେ କିରାସିନ ରକ୍ତ ବୋତଲ କାର୍ ଟିଣ ଆଦି ମୁହଁକୁ ଭଲ ଭାବରେ ବନ୍ଦ ରଖିବା, ନହେଲେ ଏଗୁଡ଼ିକ ଉଡ଼ିଯାଏ। ବାସ୍ ଏଗୁଡ଼ା ହାଇଲି ଭୋଲାଟାଇଲ, ତେଣୁ ବାଷ୍ପୀଭୂତ ହୋଇ ଅଯଥାରେ ନଷ୍ଟ ହୁଏ। ତ ଏଗୁଡ଼ିକ ହେଉଛି ଛୋଟ ଛୋଟ ପଦକ୍ଷେପ। ସୋ ଏଇ ପଦକ୍ଷେପ ଗୁଡ଼ିକ ଆମର ଘରଠାରୁ ହିଁ ଷ୍ଟାର୍ଟ ହବ। ତାପରେ ଏଇଟା ପୁରା ମାସ୍ ଚେଞ୍ଜେସ୍ ଏଗୁଡ଼ିକ ହେଇପାରେ। ସରକାର ଯେଉଁଟା ତାଙ୍କର ଦରକାର ସେଇଟା ସେମାନେ କରିଦେଲେ, ଲୋକମାନଙ୍କ ଜନସାଧାରଣ ପାଖରେ ପହଞ୍ଚେଇ ଦେଲେ। ତାପରେ ଆମର ଯେଉଁ ଉଜ୍ଜଳା ଗ୍ୟାସ୍ ଯୋଜନା ଆସୁଛି ଗାଁ ମାନଙ୍କରେ, ସେଇଟା ଗୋଟିଏ ହେଉଛି ସରକାରଙ୍କର ପଦକ୍ଷେପ। କିନ୍ତୁ ତା ପୂର୍ବରୁ ଆମେ କୋଇଲା ଜାଳିଲେ କ'ଣ ଅସୁବିଧା ହେଉଛି, ବାୟୁ ପ୍ରଦୂଷଣ ହେଲେ ଆମର କ'ଣ ଅସୁବିଧା ହେଉଛି, ସେଇଟା ବୁଝିଲେ ହିଁ ଆମେ କୋଇଲା ଜାଳିବାଟା ବନ୍ଦ କରିବା। କିରୋସିନ ଜାଳିଲେ କ'ଣ ଅସୁବିଧା ହେଉଛି, ସେଇଟା ବୁଝିଲେ ହିଁ ଆମେ କିରୋସିନ ଜାଳିବାଟା ବନ୍ଦ କରିବା ବା ସୀମିତ କରିବା, ମିତବ୍ୟୟତା ଅବଲମ୍ବନ କରିବା। ତା ଛଡ଼ା ଯେଉଁ ଯେଉଁ ଇନ୍ଧନ ଗୁଡ଼ିକ ଏହାର ସବଷ୍ଟିଚ୍ୟୁଟ୍ ରୂପେ ଆସୁଛି, ଏଗୁଡ଼ିକ ଯଦି ବହୁଳ ପରିମାଣରେ ମିଳିବ, ତାହେଲେ ମଧ୍ୟ ଲୋକମାନେ ଏହି ପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ ଛାଡ଼ିକି ସେଗୁଡ଼ିକ ୟୁଜ୍ କରିବେ। ନେକ୍ସଟ ହେଉଛି ଆମର ଦାୟିତ୍ୱ ହେଉଛି ଯେଉଁ ଇନ୍ଧନ ଗୁଡ଼ିକ ଯେହେତୁ ପାରମ୍ପରିକ ଶକ୍ତି ଉତ୍ସ, ସେଗୁଡ଼ିକ ୟୁଜ୍ ନ କରିକି ସିଏନ୍ଜି ଯେଉଁଥିରେ ଆସିଗଲାଣି, ସେ ଇଲେକ୍ଟ୍ରିକ୍ କାର୍ ଆସିଗଲାଣି, ସେଗୁଡ଼ିକରେ ଆମେ ସେଗୁଡ଼ିକ କିଣିବା ଦରକାର। ଏଥର ପେଟ୍ରୋଲ ଡିଜେଲ ଗାଡ଼ି ବନ୍ଦ କରି, ମୋଟରସାଇକେଲ ବନ୍ଦ କରିକି ସେଗୁଡ଼ିକ ସରକାର ବି ଦେବା ଦରକାର। ମୋଟରସାଇକେଲ ସ୍କୁଟର ଚଲାଇଲା ବେଳେ, କାର୍ ବସ୍ ଟ୍ରକ୍ ଇତ୍ୟାଦି ଚଲାଇଲା ବେଳେ ଗୋଟେ ନିର୍ଦ୍ଦିଷ୍ଟ ବେଗରେ ଯିବା ଦରକାର, ହେଲେ କମ୍ ଇନ୍ଧନ ଖର୍ଚ୍ଚ ହେବ। ଯଦି ଟ୍ରାଫିକ୍ ପୋଷ୍ଟ ଠିଆ ହେଇଛ ଏବଂ ଟ୍ରାଫିକ୍ ପୋଷ୍ଟଟି 2 ମିନିଟ୍ରୁ ଅଧିକ ବନ୍ଦ ହୋଇକି ରହିଲାଣି, ତେବେ ସେଠାରେ ଗାଡ଼ିଟାକୁ ଆଉ ଷ୍ଟାର୍ଟରେ ନ ରଖି ବନ୍ଦ କରିଦେବା ଆବଶ୍ୟକ। ତାପରେ ଚକାଗୁଡ଼ିକରେ ବାୟୁଚାପ ଠିକ୍ ଅଛି କି ନାହିଁ ପ୍ରବଳ ପରିମାଣରେ ଆମେ ଦେଖିବା ଦରକାର। ସେଇଟା ତୁମର ବହିରେ ପଏଣ୍ଟ ୱାଇଜ୍ ଦେଇଦେଇଛି, ସେହି ପଏଣ୍ଟସ୍ ଗୁଡ଼ିକ ବୁଝିଦେଲେ ତୁମେ ନିଜେ ଏକ୍ଜାମ୍ରେ ଲେଖିପାରିବ ସଂରକ୍ଷଣ ପାଇଁ କ'ଣ କ'ଣ ଦରକାର। ଯେଉଁ ଆମେ କମ୍ୟୁନିକେସନ୍ ପାଇଁ ଯେଉଁ ଭେହିକଲ୍ସ ୟୁଜ୍ କରୁଛେ, ସବୁବେଳେ ଚକାର ପ୍ରେସର ଠିକ୍ ଅଛି କି ନାହିଁ ଦେଖିବା ଦରକାର, ନହେଲେ ଇନ୍ଧନ ଅଧିକା ଖର୍ଚ୍ଚ ହେବ। କାହିଁକି ନା ଚକାଟି ଯଦି ଅଧିକ ଘର୍ଷଣ ରୋଡ଼ ସହିତ ଅଧିକ ଘର୍ଷଣ ହିଁ ଚାଲିବ, ତେବେ ଇନ୍ଧନ ମଧ୍ୟ ଅଧିକ ଖର୍ଚ୍ଚ ହେବ। ନେକ୍ସଟ ହେଉଛି ଇଞ୍ଜିନ୍ ଗୁଡ଼ିକ ପ୍ରପର୍ଲି ସଫା କରିବା ଦରକାର। ଟ୍ରାଫିକ୍ ଛକରେ ରହିଲା ବେଳେ ମୋଟରଯାନ ଇଞ୍ଜିନ୍କୁ ବନ୍ଦ କରିବା ଦରକାର। ଯଦି ଯେଉଁଠି ଚାଲିକରି ବା ସାଇକେଲରେ ଯାଇକି କାମଟି କରିହେଉଛି, ସେଠାରେ ଅଯଥାରେ ଆମେ ସ୍କୁଟର ବା କାର୍ ବାହାର କରିବାର ଆବଶ୍ୟକତା ନାହିଁ। ଏହା ଛଡ଼ା ଇନ୍ଧନ କିପରି ବଞ୍ଚିବ, ଇନ୍ଧନ ବଞ୍ଚିଲେ ଆମର ନିଜର ପଇସା ବଞ୍ଚିବ ଏବଂ ତା ଛଡ଼ା ବାୟୁ ପ୍ରଦୂଷଣ ମଧ୍ୟ ଆମେ ସେଠାରେ କମେଇଲେ। ଏଠି ଆଉ ଗୋଟେ କଥା କହିବେ, ଆଜିକାଲି ସମସ୍ତଙ୍କର ଘରେ 2 ସ୍କୁଟର 2 ଗାଡ଼ି ଏଇଭଳି ଜିନିଷର ମାନେ ଭେହିକଲ୍ସର ପରିମାଣର ଆମ ରୋଡ଼ରେ ବଢ଼ିଗଲାଣି। ଯଦି ଆମେ କାର୍ ପୁଲିଂ ବା ଧର ଜଣେ ଗୋଟିଏ ରାସ୍ତାରେ ଯାଉଛି ଆଉ ଗୋଟିଏ ଜଣ ଲୋକ ସେଇ ବାଟରେ ଯାଉଛି, ତାକୁ ସେଇଠି ଛାଡ଼ିଦେବା ବା ବସ୍ର ୟୁଜ୍ କରିବା, ତାହେଲେ ମଧ୍ୟ ଆମର ଇନ୍ଧନ ବଞ୍ଚିବ, ତା ସହିତ ପଇସା ମଧ୍ୟ ବଞ୍ଚିବ। ତ ଆଜି ମୁଁ ଏଠାରେ ଡିସ୍କସନ୍ କରିଦେଲି କିପରି ପରିବେଶ ପ୍ରଦୂଷଣ କରୁଛି ଜୀବାଶ୍ମ ଇନ୍ଧନ, ଯେହେତୁ ଏହା ଏକ ପାରମ୍ପରିକ ଶକ୍ତି ଉତ୍ସ, ତାକୁ କିପରି ବନ୍ଦ କରିବା, ତା'ର ସବଷ୍ଟିଚ୍ୟୁଟ୍ ଗୁଡ଼ିକ କିପରି ସଫଳ ରୂପେ ରୂପାୟନ କରିବା, ସେଥିରେ ଜନସାଧାରଣ କ'ଣ ଦାୟିତ୍ୱ, ଆମର ପିଲାମାନଙ୍କର କ'ଣ ଦାୟିତ୍ୱ ରହିଛି ଏବଂ ଆମର ଚାରିପାଖରେ ଥିବା ଲୋକମାନଙ୍କୁ କିପରି ଆୱେର୍ କରିବା, ସେଇଟା ବି ଆମର ଦାୟିତ୍ୱ। ତେଣୁ ସେହି ଦାୟିତ୍ୱକୁ ନେଇକି ସରକାରଙ୍କ ସହିତ ହାତ ମିଳେଇକି ସେଗୁଡ଼ିକ କିପରି ଆମେ ଆମର ଡେଲି ଲାଇଫ୍ରେ ୟୁସେଜ୍ରେ ଆଣିପାରିବା, ସେଥିପାଇଁ ଆମେ ଟିକେ ଚିନ୍ତା କରିବା ଆବଶ୍ୟକ। ତ ଏଠାରେ ଆଜିର ଚାପ୍ଟର ଫିନିଶ୍ ହେଉଛି। କ୍ୱେଶ୍ଚିନ୍ ଗୁଡ଼ିକ ବଢ଼ିଆ ବଢ଼ିଆ ଅଛି, ତୁମେ ଦେଖିବ ଗୋଟିଏ କ୍ୱେଶ୍ଚିନ୍ 9 ଅଛି, ପେଜ୍ 72ରେ କ୍ୱେଶ୍ଚିନ୍ 9 ଅଛି, ପେଜ୍ 72 କ୍ୱେଶ୍ଚିନ୍ 9 ଏଥିରେ କ୍ୱେଶ୍ଚିନ୍ ପଚରାଯାଇଛି, ଓଡ଼ିଶାର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। ତୁମେମାନେ ପ୍ଲିଜ୍ ଗୋଟିଏ ଖୋଜି ବାହାର କରିବ କେଉଁଠାରେ କୋଇଲା ଖଣି ଅଛି, ବହିରେ ପଢ଼ା ଯାଇଛି, ଯଦି ନ ପାଇବ ପଚାରିବ ଶିକ୍ଷକଙ୍କୁ, ତଥାପି ଯଦି ସନ୍ତୁଷ୍ଟ ନ ହୋଇପାରିଲ ଗୁଗୁଲ୍ କରିକି ନିଶ୍ଚୟ ଖୋଜିବ ଓଡ଼ିଶାରେ କେଉଁଠି କେଉଁଠି କୋଇଲା ଖଣି ଅଛି। ସେହିଭଳି ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୁଏ ବୁଝାଅ, ଏଇଟା ମୁଁ ତୁମମାନଙ୍କୁ କହିସାରିଛି ଅଲରେଡ଼ି। ସେ କ୍ୱେଶ୍ଚିନ୍ଟି ବହୁତ ସୁନ୍ଦର ଅଛି, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚୟ ଲେଖିବ। ନେକ୍ସଟ ହେଉଛି
କୋଇଲାକୁ କାହିଁକି କଳାହେରା କୁହାଯାଏ ଏଗୁଡ଼ିକ ଆମେ ଡିସ୍କସନ୍ କରିଛେ। ଭାରତର କେଉଁ କେଉଁ ରାଜ୍ୟରେ କୋଇଲା ଖଣି ଅଛି ଲେଖ, ମାନଚିତ୍ରରେ ତାରକା ସାହାଯ୍ୟରେ ପ୍ରଦର୍ଶିତ କର, ଏଇଟା ତୁମେମାନେ ନିଶ୍ଚୟ କରିବ। ନେକ୍ସଟ ହେଉଛି ପେଟ୍ରୋଲିୟମକୁ କାହିଁକି କଳା ସୁନା ବା ତରଳ ସୁନା କୁହାଯାଏ ଏ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ସୋ ଏଇଭଳି ଗୁଡ଼ିଏ କ୍ୱେଶ୍ଚିନ୍ ଦେଇଛି ଯେଉଁଗୁଡ଼ିକ ପରୀକ୍ଷାରେ ପଡ଼ିପାରେ। ତ ଆଶା କରୁଛି ଆମର ଅଧ୍ୟାୟ ପାଞ୍ଚଟି ପିଲାମାନେ ତୁମକୁ ଭଲ ଲାଗିଥିବ, ଡାଉଟ୍ ଥିଲେ ନିଶ୍ଚୟ ଲେଖି ଜଣାଇବ, ଆମେ ସେ ବିଷୟରେ ଲେସନ୍ ଅପଲୋଡ଼ କରିବୁ। ଅନ୍ତର୍ଦ୍ଧୁମ ପାତନ ଯେଉଁ ଦେଇଛି ସେଇଟା ତୁମେମାନେ ଠିକ୍ସେ ବୁଝିଛ କି ନାହିଁ ଥରେ ଆଉ ଥରେ ଦେଖିଦେବ ଭିଡ଼ିଓଜ୍ ଗୁଡ଼ିକ, ହେଲେ ତୁମର କିଛି ଡାଉଟ୍ ଥିଲେ କ୍ଲିୟର୍ ହୋଇଯିବ। ଟେକ୍ କେୟାର୍, ହାଭ୍ ଏ ଗୁଡ୍ ଡେ।